କହିବା ପରିସ୍ଥିତିରେ ନାହିଁ କି ଭଗବାନଙ୍କୁ ଖାଲି ଡାକନ୍ତୁ, ସେ ଯୋଉଠି ବି ଥାଆନ୍ତୁ, ଭଲରେ ରୁହନ୍ତୁ। କୁହାଯାଏ କେବେ ଗୀତିକା ବା ସଙ୍ଗୀତ କେବେ ମୃତ୍ୟୁ ହୁଏନି। ସିଏ ମରିବେନି। ସିଏ ସବୁବେଳେ ଅଛନ୍ତି ଆମ ହୃଦୟରେ, ସବୁବେଳେ ରହିବେ। ଓଡ଼ିଆ ସିଙ୍ଗର୍ସ, ନେକ୍ସଟ ଜେନେରେସନ୍ ସିଙ୍ଗର ମାନେ ତାରି ଲିଗେସିକୁ ହିଁ କ୍ୟାରି କରିବେ, ମୁଁ ଜାଣିଛି। ତା ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି। Thank you. ଶେଷ ଥର କେବେ ଗାଇଥିଲେ? ଲାଷ୍ଟ, ଆମେ ରେଗୁଲାର କାମ କରୁ, ମନେ ନାହିଁ ଶେଷ ଥର କେବେ। ଆମେ ରେଗୁଲାର କାମ କରୁ, ତ ମୁଁ ଏମିତି କହିପାରିବିନି କୋଉ ଦିନ କରୁଥିଲୁ କ'ଣ। ଲାଷ୍ଟ ଟାଇମ୍ କିଛି ଅସ୍ତବ୍ୟସ୍ତ ହେଇଯାଉଥିଲେ, ସନ୍ଧ୍ୟାବେଳେ ଆମେ ଦେଖୁଥିଲୁ, ବହୁତ ଅସ୍ତବ୍ୟସ୍ତ ଆପଣ ହେଇଯାଉଥିଲେ ନାଇଁ, କିଛି ଖବର ପାଇଲା ପରେ। ହଁ, ଏବେ କ'ଣ କହିବି ମୁଁ? ଯେ ଚାଲିବା କଥା ଚାଲିଗଲାଣି, ମୁଁ ତା ବିଷୟରେ ଆଉ କ'ଣ କହିବି? ଆମେ କେହି ଏକ୍ସପେକ୍ଟ କରିନଥିଲୁ। ହଁ, ଆମେ କଥା ହଉ, ବାକି ବହୁତ ବହୁତ ମାନେ ସେ ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ ଫୋଷ୍ଟ ଦେଖିକି, ସେ ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ ଆଉ ସେ ତାଙ୍କ ଦେହ ଖରାପ ଥିଲା। ସେ ଯେଉଁ ଗୋଟେ ଅଧେ ଷ୍ଟେଜ୍ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେଇଥିରୁ ବାହାରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ବଟ୍ ଆମ ଯେଉଁ ଭଳିଆ ଲେଖା ହେଉଥିଲା, ଯେଉଁ ଭଳିଆ ମିମ୍ସ ବନା ହେଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ୍ ହେଇଥିଲା। ଆଉ ସେଟା ମୋତେ ସେ ସେୟାର କରୁଥିଲେ କି ମୁଁ ଆଇସିୟୁ ଭିତରୁ ବାହାରିକି ଯାଉଛି, ଟିକେ ଏଇସବୁ ଜିନିଷରୁ ବାହାରିବି, ଭୁଲିବି ବୋଲି ମୁଁ ଡ୍ରିଙ୍କସ୍ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମୋତେ ବହୁତ ବାଧୁଛି, ମୋତେ ଆହୁରି ନିଦ ହଜି ଯାଉଛି, ମୁଁ ଶୋଇପାରୁନି। ମୁଁ ବହୁତ ଟେନସନରେ ଥିଲେ। ତେଣୁ ମୁଁ ଆଉ କିଛି କହିବାକୁ ଶେଷ ଚାହୁଁନି। ସାକ୍ଷାତ କ'ଣ? ଶେଷ ସାକ୍ଷାତ, ଶେଷ କଥା? ଆଗୁଆ ଟ୍ରିଟମେଣ୍ଟ କଳାକାରର ହେଇପାରିବନି, କାହିଁକି ନା ବହୁତ ସାରା କମିଟମେଣ୍ଟ ଥାଏ। ତ ସିଏ ସବୁବେଳେ କହୁଥିଲେ କି ଡିସେମ୍ବର ମାସ ଯାଏ ମୋର କମିଟମେଣ୍ଟ ଅଛି, ଜାନୁଆରୀ ପରଠୁ ମୁଁ ଆଡ଼ମିଟ୍ ହେଇଯିବି। ଶେଷ ସାକ୍ଷାତ ବା ଶେଷ କଥା କ'ଣ ଥିଲା କି? ମୁଁ ଏବେ କିଛି କହିପାରିବିନି।